ସାଙ୍ଗମାନେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଯାହାକୁ ଦେଖିବା ପରେ ଲୋକମାନେ ରାତିରେ ଘରୁ ବାହାରିବା ପାଇଁ ଡରିଥାନ୍ତି। ଲଙ୍ଗ୍ ଆର୍ମ ଥିଙ୍ଗ। ଗୋଟିଏ ଲୋକ ସୋସିଆଲ ମିଡ଼ିଆରେ ଲେଖିଲା କି ସେ ଯେତେବେଳେ 11 ବର୍ଷ ତାକୁ ହେଇଥିଲା, ସେ ଆଉ ତା ସାଙ୍ଗ 2 ଜଣ ଜଙ୍ଗଲରେ ହଜିଗଲେ, ଯାହାଫଳରେ ସେ ବହୁତ ଡରି ଯାଇଥିଲେ ଓ ସେ ଅନୁଭବ କଲେ କି ତାଙ୍କ ପଛରେ ଗୋଟେ କିଏ ତାଙ୍କ ପିଛା କରୁଛି ବୋଲି। ଲମ୍ବା ବ୍ୟକ୍ତି ଜଣକ ତା ପଛରେ ଥିଲା, ଯାହାକୁ ଦେଖି ସିଏ ବହୁତ ଡରିଗଲେ ଓ ଦୌଡ଼ିବାକୁ ଲାଗିଲେ, ଯାହାଫଳରେ ତାଙ୍କର କିଛି କ୍ଷତି ହେଲା ନାହିଁ ଓ ସେ ଭଲ ଭାବରେ ସୁରକ୍ଷାରେ ତାଙ୍କ ଘରେ ପହଞ୍ଚିଗଲେ। ହରର କମ୍ସ ଇନ୍ ପେୟାର। 1951ରେ ଗୋଟିଏ ପରିବାର ପିକନିକ୍ ପାଇଁ ଯାଇଥିଲେ। ତାଙ୍କର ପିଲା ହଜି ଯାଇଥିଲେ ଓ ତାଙ୍କ ବାପା ମା ଲୋକାଲ ଅଥରିଟିଙ୍କ ସହିତ ସମ୍ପର୍କ କରିଥିଲେ। ସେହି ପିଲାମାନେ 5 କିଲୋମିଟର ଦୂରରେ ଏକ ଜଙ୍ଗଲରେ ଭୟଭୀତ ଅବସ୍ଥାରେ ଥିଲେ, ଯାହାକୁ ତାଙ୍କ ବାପା ମା ଖୋଜି ଖୋଜି ପାଇଥିଲେ। ପରେ ତାଙ୍କୁ ପଚରାଗଲା ସେମାନେ ଏଠି କେମିତି ପହଞ୍ଚିଲେ। ତାପରେ ସେମାନେ କହିଲେ କି ତାଙ୍କ ପଛରେ ଭାଲୁ ଆଉ ଗୋରିଲା ପଡ଼ିଯାଇଥିଲେ। ତାପରେ ପିଲାମାନେ ଯେତେବେଳେ ଘାସରେ ଲୁଚିଗଲେ, ଭାଲୁ ଆଉ ଗୋରିଲା ତାଙ୍କ ପଛ ଛାଡ଼ି ଦେଇଥିଲେ। ଆଇ ଲାଇକ୍ ଫାୟାର। ନଭେମ୍ବରର ଶୀତ ରାତିରେ ଏକ ଝିଅ ଯେତେବେଳେ ତା ଘରେ ରହିବାକୁ ଯାଇଥିଲା, ଶୋଇଥିଲା ବେଳେ ଝରକାରେ ତାକୁ ଏକ ଅଦ୍ଭୁତ ଜୀବ ଦେଖାଦେଲା। ତାକୁ ଦେଖି ସେ ଡରିଗଲା। ଆକାଶରେ ତାକୁ ଏକ ଉଡ଼ୁଥିବା ଦାନବ ଦେଖାଗଲା, ଯାହାର ଆଖି ନିଆଁ ଭଳିଆ ଜଳୁଥିଲା। ତାପରେ ସେଇ ଝିଅଟା ଯେମିତି ତାଙ୍କ ଘରେ ଏଇ କଥା କହିଲା, ଯାହା କଥାକୁ କେହି ବିଶ୍ୱାସ କଲେ ନାହିଁ। ଏହାପରେ ଏହି ଦାନବକୁ ଲୋକମାନେ ଅଲଗା ଅଲଗା ଜାଗାରେ